ନମସ୍କାର। 2026 ଆଇପିଏଲ୍ ପାଇଁ ମିନି ନିଲାମୀ ଶେଷ ହୋଇଛି ଏବଂ ସବୁଠୁ ଦାମୀ ଖେଳାଳି ସାବ୍ୟସ୍ତ ହୋଇଛନ୍ତି ଏହି ମିନି ନିଲାମୀରେ କାମେରୁନ୍ ଗ୍ରୀନ୍। ସେ ମାନେ ଆଇପିଏଲ୍ ଇତିହାସରେ ତୃତୀୟ ଦାମୀ ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ତେବେ କଥା ହେଉଛି ଯେ ଯେଉଁ ନିଲାମୀରେ ଗତକାଲି 77 ପିଲା ସାମିଲ ହୋଇଥିଲେ ବା ବିକ୍ରି ହୋଇଛନ୍ତି, ସାମିଲ ତ ହୋଇଥିଲେ 300ରୁ ଉର୍ଦ୍ଧ୍ୱ, 350ରୁ ଉର୍ଦ୍ଧ୍ୱ ଖେଳାଳି। କିନ୍ତୁ ଯେଉଁ 77 ଜଣ ଖେଳାଳି ବିକ୍ରି ହେଲେ, ସେମାନଙ୍କ ଭିତରେ 29 ଜଣ ଥିଲେ ବିଦେଶୀ ଖେଳାଳି ଏବଂ ଏଇ 77 ଜଣ ଖେଳାଳି ମୋଟ 215.45 କୋଟି ଟଙ୍କାରେ ବିକ୍ରି ହେଲେ। ଗ୍ରୀନ୍କୁ କୋଲକାତା ନାଇଟ୍ ରାଇଡର୍ସ 25 କୋଟି 20 ଲକ୍ଷ ଟଙ୍କାରେ କିଣିଲା, ଯାହା ସବୁଠୁ ଏଇ ମିନି ନିଲାମୀରେ ଦାମୀ ଖେଳାଳି ସାବ୍ୟସ୍ତ ସେ ହେଇଥିଲେ। ଆଉ ଦୁଇ ଜଣ ଖେଳାଳି ବିକ୍ରି ହେଲେ, କାର୍ତ୍ତିକ ଶର୍ମା ଏବଂ ପ୍ରଶାନ୍ତ ବୀର। ଯେଉଁମାନେ ଅନ୍ତର୍ଜାତୀୟ ଖେଳି ନାହାନ୍ତି ବା ପଦାର୍ପଣ କରିବାର ସୁଯୋଗ ପାଇନାହାନ୍ତି, ସେମାନଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 14 କୋଟି 20 ଲକ୍ଷ ଟଙ୍କାରେ କିଣି। ତେବେ କଥା ହେଉଛି, ଯେଉଁ 77 ଜଣ ଖେଳାଳି ବିକ୍ରି ହେଲେ, ସେମାନଙ୍କ ଭିତରେ ଅନ୍ତର୍ଜାତୀୟ କ୍ରିକେଟ ଖେଳି ନଥିବା ଖେଳାଳିଙ୍କ ସଂଖ୍ୟା 40ରୁ ଉର୍ଦ୍ଧ୍ୱ। ତେଣୁ ଆପଣମାନେ ଭାବୁଥିବେ ଯେ କାହିଁକି ଫ୍ରାଞ୍ଚାଇଜ୍ ମାନେ ଯେ ଯେଉଁମାନେ ଡେବ୍ୟୁ କରିନାହାନ୍ତି ଅନ୍ତର୍ଜାତୀୟ କ୍ରିକେଟରେ, କେବଳ ଘରୋଇ କ୍ରିକେଟ ଖେଳୁଛନ୍ତି, ଯେଉଁମାନଙ୍କର ବୟସ 18, 19, 20, ଏଇଭଳି ଖେଳାଳିଙ୍କୁ କାହିଁକି ନେଉଛନ୍ତି ଆପଣ? ଏହାର କିଛି କାରଣ ରହିଛି ଯେ ଏଇସବୁ ଖେଳାଳି, ଯେଉଁ ନୂଆ ପିଢ଼ିର ଯୁବ ଖେଳାଳି ଆସୁଛନ୍ତି, ସେମାନେ ଅଧିକ ଆଗ୍ରେସିଭ୍ ଆଉ ସେମାନେ ସବୁ ସ୍ଥାନରେ ଖେଳିପାରୁଛନ୍ତି ଏବଂ ପିଚ୍ରେ ପାଦ ଦେବା କ୍ଷଣି ସେମାନେ ରନ୍ ସ୍କୋର ବି କରୁଛନ୍ତି। ତେଣୁ ସେମାନଙ୍କୁ ଆଉ କିଛି ଯେଉଁ ମାନେ ତାଙ୍କର ତାଲିମ ଟିକିଏ ହେଲେ ସେମାନେ ଆହୁରି ଭଲ ପ୍ରଦର୍ଶନ କରିପାରିବେ। ଏଇ ଦୃଷ୍ଟିକୁ ନେଇକି ସେମାନେ ବିଶେଷ କରିକି ଏଇ ଅନକ୍ୟାପ୍ ଯେଉଁଟା କୁହାଯାଉଛି, ସେଇ ପିଲାଙ୍କ ଉପରେ ଫୋକସ୍ କରୁଛନ୍ତି। ଏଇ ତାଲିକାରେ ବହୁ ଭାରତୀୟ ଖେଳାଳି, ବହୁ ମାନେ ଯେ କାର୍ତ୍ତିକ ଶର୍ମା ହୁଅନ୍ତୁ ବା ପ୍ରଶାନ୍ତ ବୀର, ଏଇ ଯେଉଁ ଖେଳାଳି ରହିଛନ୍ତି, ଏଇଭଳି ବହୁ ଖେଳାଳି କୋଟି କୋଟି ଟଙ୍କାରେ ବିକ୍ରି ହେଲେ। ତେବେ ଏଇ ଆଳରେ ଆମେ ଯଦି ଓଡ଼ିଶା କଥା କହିବା ବା ଏହି ବିଷୟକୁ ନେଇକି ଓଡ଼ିଶା କଥା କହିବା, କାଲି ଶେଷ ମୁହୂର୍ତ୍ତରେ ଓଡ଼ିଶାର ଦୁଇ ଜଣ ଖେଳାଳିଙ୍କୁ ବିସିସିଆଇ ସାମିଲ କରିଥିଲା। ଯେଉଁ 19 ଜଣ ନୂଆ ଖେଳାଳିଙ୍କୁ ନିଲାମୀରେ ସାମିଲ କରାଯାଇଥିଲା, ତା ଭିତରେ ରାଜେଶ ମହାନ୍ତି ବୋଲର ଥିଲେ ଏବଂ ବ୍ୟାଟ୍ସମ୍ୟାନ୍ ସ୍ୱସ୍ତିକ ସାମଲ। ସେମାନଙ୍କର ମୂଳ ପ୍ରାଇସ୍ ବା ମୂଳ ଦର ଯେଉଁ ଥିଲା 30 ଲକ୍ଷ ଲେଖାଏଁ। ତେବେ ସେମାନେ ବିକ୍ରି ହେଇନାହାନ୍ତି, ସେମାନଙ୍କୁ କେହି ନେବାକୁ ମଧ୍ୟ ଆଗ୍ରହୀ ପ୍ରକାଶ କରିନାହାନ୍ତି। ଆପଣ ଭାବନ୍ତୁ, ପ୍ରଥମ ଯେଉଁ 350 ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଥିଲା, ସେ ସେଥିରୁ ପରେ ପୁଣି 20 ଜଣଙ୍କୁ ଆଡ଼୍ କରାଗଲା। ଧର ଯେଉଁ 370 ଜଣ, ସେମାନଙ୍କ ଭିତରୁ ମାତ୍ର 77 ବଛା ବଛା ଖେଳାଳି, ସେଥିରୁ ପୁଣି 30 ଜଣ ବିଦେଶୀ ଖେଳାଳି, 30ରୁ ଆଉ ଛାଡ଼ିଦେଲେ ଘରୋଇ ଖେଳାଳି ରହିଲେ। ତ ସେମାନଙ୍କ ଭିତରେ ଏମାନଙ୍କର ତାଲିକା ଆସିଲା ନାହିଁ ବା ସେଭଳି ପରଫର୍ମାନ୍ସ ନଥିଲା ସିଜନରେ ଯେ ୟାଙ୍କ ଉପରେ ଦୃଷ୍ଟି ପକାଇ। ତେବେ କଥା ହେଉଛି, ଯେଉଁ 2026 ପାଇଁ ଫ୍ରାଞ୍ଚାଇଜ୍ ମାନେ ସଜବାଜ ଆରମ୍ଭ ଯେଉଁ କରିଛନ୍ତି କାଲି, ଗତକାଲି ଯେଉଁ ଖେଳାଳି କିଣିକି, ବିଶେଷ କରିକି ସେମାନେ ନବାଗତ ଏବଂ ଅନକେପ୍ ଖେଳାଳି ଉପରେ ଫୋକସ୍ କରିଛନ୍ତି। ଯଦି ଆମେ ଚେନ୍ନାଇ ସୁପର କିଙ୍ଗସରେ ଦେଖିବା ଯେ ଗୋଟେ ସବୁଠୁ ଚତୁର ଏବଂ ସଫଳ ଦଳ ଭିତରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ହେଉଛନ୍ତି ଦୁଇଟି ମାନେ ପ୍ରମୁଖ ଦଳ। ସେଥିରେ ସେମାନେ ଚେନ୍ନାଇ କାଲି ତିନି ଜଣ ଅନକେପ୍ ଖେଳାଳିଙ୍କୁ କିଣିଛି ଯେ କାର୍ତ୍ତିକ ଶର୍ମାଙ୍କୁ ଏବଂ ପ୍ରଶାନ୍ତ ବୀରଙ୍କୁ 14.2 କୋଟି ଲେଖାଏଁ ଦେଇଛି ଏବଂ ଅମନ ଖାନ ନାମକ ଜଣେ ଖେଳାଳି ଅଛନ୍ତି, ସେ 40 ଲକ୍ଷ ଟଙ୍କାରେ ତାଙ୍କୁ କିଣିଛନ୍ତି। ସେମିତି ସର୍ବାଧିକ ଅନକେପ୍ ଖେଳାଳି ତାଲିକାରେ ଆମେ ଦେଖିବା, ରାଜସ୍ଥାନ ରୟାଲ୍ସ ଛଅରୁ ଉର୍ଦ୍ଧ୍ୱ ଖେଳାଳି କିଣିଛି ଏବଂ ସନରାଇଜର୍ସ ମଧ୍ୟ ସାତ ଆଠ ଜଣଙ୍କୁ କିଣିଛି। ତେବେ ଅନ୍ୟମାନେ ବି ମଧ୍ୟ ଦଳରେ ସାମିଲ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ମୁମ୍ବାଇ ମାତ୍ର ପାଞ୍ଚ ଜଣ ଖେଳାଳି କାଲି କ୍ରୟ କରିଥିଲା। ସେଥିରୁ କ୍ୱିଣ୍ଟନ ଡିକୋକୁ 1 କୋଟି ଟଙ୍କାରେ ଆଉ ବାକି ଯେଉଁ ଚାରି ଜଣ ଖେଳାଳି ଥିଲେ ଅନକେପ୍, ମୟଙ୍କ ରାୱତ, ଅର୍ଥର ଆଙ୍କୋଲେକର, ମହମ୍ମଦ ଇଜହାର, ଡାନିଶ ମାଲୱେର। ତେଣୁ ମୁଁ ସେଇ କଥା କହି ରଖେ ଯେ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ଏଇ ଖେଳାଳିମାନେ ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ ଏମାନେ ସେମାନଙ୍କ ଠାରୁ ସେମାନେ ଫଳ ଆଶାରେ ବା ଫଳାଫଳ ଆଶାରେ ଏଭଳି ଖେଳାଳିଙ୍କୁ ଦଳରେ ରଖାଯାଇଛି, ଯେଉଁମାନେ ଅଧିକ ଆଗ୍ରେସିଭ୍, ଯେକୌଣସି ସ୍ଥାନରେ ଖେଳିପାରିବେ, ଯେକୌଣସି ପରିବେଶରେ ସେମାନେ ହାର୍ଡ଼ ହିଟିଂ କରିପାରିବେ ବା ଯେଉଁ ରନ୍ ବାହାର କରିପାରିବେ। କାହିଁକି ନା ଆଇପିଏଲ୍ ଏକ ଯେଉଁ ଫଳାଫଳ ବାହାରିବା, ଯେଉଁ ପ୍ରତ୍ୟେକ ମ୍ୟାଚ୍ରେ ଫଳାଫଳ ଆବଶ୍ୟକତା ହେଇଥାଏ, ପ୍ରତ୍ୟେକ ଦଳ ପାଇଁ ଫଳାଫଳ ଜରୁରୀ ଥାଏ, କାହିଁକିନା ସେଠି ପଏଣ୍ଟ ମାନ ରଖେ ଏବଂ ତେଣୁ ସେଇ ଆଧାରରେ ସେମାନେ ଦଳ କ୍ରୟ କରନ୍ତି ଆଉ ଦଳର ଫଳାଫଳ ଅନୁସାରେ ବ୍ରାଣ୍ଡ ଭ୍ୟାଲ୍ୟୁ ମଧ୍ୟ ବଢ଼େ। ଆପଣମାନେ ଜାଣିଥିବେ ଯେ ମୁମ୍ବାଇ ଏବଂ ଚେନ୍ନାଇର ଯେଉଁ ଫ୍ରାଞ୍ଚାଇଜ୍ ମାନେ ଯେଉଁଠି ନୂଆ ପିଲାଙ୍କୁ ନିଅନ୍ତି, ଗ୍ରୁମ୍ କରନ୍ତି ଏବଂ ସେମାନଙ୍କୁ ଷ୍ଟାର୍ କରିକି ଛାଡ଼ିଥାନ୍ତି। ତେଣୁ ମୋତେ ଲାଗୁଛି ଅନ୍ୟ ଯେଉଁ ଫ୍ରାଞ୍ଚାଇଜ୍ ମାନେ ଏଇ ଧାରାକୁ ଆପଣେଇଲେନି ଏବଂ ଏଥର ସେଇ ଜିନିଷ ଦେଖିବାକୁ ମିଳିଲା ଯେ ଯେଉଁ 77 ଜଣ ପିଲା ବିକ୍ରି ହେଲେ ଏବଂ ସେଥିରୁ 29 ଜଣ ଗଲା ପରେ ଆଉ ବାକି ଯେଉଁ ଅନକେପ୍ ଖାଲି ଖେଳାଳିଙ୍କ ଉପରେ ଅଧିକ ଫୋକସ୍ ରହିଲା ଏବଂ ବିଦେଶୀ ଅନକେପ୍ ଖେଳାଳିଙ୍କୁ ମଧ୍ୟ କିଣା, ମାନେ ସେମାନେ ବି ବିକ୍ରି ହେଇଛନ୍ତି। ତେଣୁ ଏଇ ଯେଉଁ ଟି20ର ଯେଉଁ ରୋମାଞ୍ଚ ଆଇପିଏଲ୍ରେ, ତେଣୁ ଏଇ ଯୁବ ଖେଳାଳିମାନେ ବା ଅନକେପ୍ ଖେଳାଳିମାନେ ବଢ଼ାଇଥାନ୍ତି। ଆପଣ ପୂର୍ବର ଉଦାହରଣ ମଧ୍ୟ ସେଇଭଳି ଖେଳାଳିଙ୍କୁ ମଧ୍ୟ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି। ତେଣୁ ଏଥର ମଧ୍ୟ ସେଇଭଳି ଯେଉଁ ରୋମାଞ୍ଚ ଏବଂ ଯେଉଁ ଚିତାକର୍ଷକ ଦେଖିବାକୁ ମିଳିବ ଆଶା କରାଯାଉଛି ଆଗାମୀ ସଂସ୍କରଣରେ, ଯେଉଁଟା ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏକ ପ୍ରକାର ସୂଚୀ ଚୂଡ଼ାନ୍ତ ହୋଇସାରିଛି। ତେଣୁ ନୂଆ ସଂସ୍କରଣ ପାଇଁ ଯେଉଁ ଫ୍ରାଞ୍ଚାଇଜ୍ ମାନଙ୍କର ପ୍ରସ୍ତୁତି ଶେଷ ହୋଇଛି ଏବଂ ଏଇ ଯେଉଁ ନବାଗତ ନୂଆ ଖେଳାଳିମାନେ କିଭଳି ଭାବରେ ଦର୍ଶକଙ୍କୁ ବା ପ୍ରଶଂସକଙ୍କୁ ଆକୃଷ୍ଟ କରୁଛନ୍ତି ଏବଂ ଫ୍ରାଞ୍ଚାଇଜ୍ ମାନଙ୍କୁ କିଭଳି ଲାଭ ପାଉଛନ୍ତି, ତାହା ଦେଖିବାକୁ ଅପେକ୍ଷା ରହିଲା।